ପୁଲିସ କାହିଁକି ଏସବୁ ତଦନ୍ତ ପରିସରକୁ ନେଉନି, ପୁଲିସ ଉପରେ କାହାର ଚାପ ରହୁଛି? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏ ଯେଉଁ ଦିଗ ଦେଖୁଛନ୍ତି ଏବଂ ଯେଉଁ କଥା କହୁଛନ୍ତି କଂଗ୍ରେସର ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଯେଉଁ ଜୋରଦାର ପ୍ରଭାବ ପଡ଼ିବା କଥା, ଚାପ ପଡ଼ିବା କଥା ବିରୋଧୀଙ୍କ ତରଫରୁ ପଡ଼ିପାରୁଛି କି? ଶୁଣନ୍ତୁ, ବିରୋଧୀମାନେ ଯେଉଁଭଳି ଭାବରେ ଚାପ ସୃଷ୍ଟି କରିବା କଥା, ଗଣମାଧ୍ୟମ ଯେଉଁଭଳି ଭାବରେ ଅର୍ଗଷ୍ଟରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ଯେଉଁଭଳି ଭାବରେ ଏ ଘଟଣାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି, ବିରୋଧୀ ଦଳମାନେ ସେହିଭଳି ଲୋକମାନଙ୍କ ପାଖରେ ଏ ଘଟଣାକୁ ପହଞ୍ଚାଇ ନାହାନ୍ତି, ଯାହାଫଳରେ କି ଆମ ରାଜ୍ୟର ଗୋଟେ ବିଡ଼ମ୍ବନା ଯେ ଗୋଟେ ହତ୍ୟାକାରୀ ମନ୍ତ୍ରୀ ପୁଣି ଆଇନ ମନ୍ତ୍ରୀ ହିସାବରେ ବର୍ତ୍ତମାନ ଯାଏ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଯେଉଁ କଥା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା କଥା ତା ଠିକଣା ଭାବରେ ହେଇନାହିଁ। ସର୍ବୋପରି ପୋଲିସ, ପୋଲିସ ପୁରାପୁରି ଏଠି ଘଣ୍ଟ ଗଡ଼ଉଛି, ପୋଲିସ ନିରପେକ୍ଷ ନୁହେଁ, ପୋଲିସ ପୁରାପୁରି ତୃତୀୟ ମହଲାର ଇସାରାରେ କାମ କରୁଛି ଏବଂ ପୋଲିସର ଯେଉଁ କାର୍ଯ୍ୟକଳାପ ଆପଣ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଷ୍ଟକ୍ ୟାର୍ଡ଼ ସାମ୍ନାରେ ଯେଉଁ ମୃତ୍ୟୁବରଣ ହେଲା, ବିଭିନ୍ନ ଅଡ଼ିଓ ଏବଂ ପରବର୍ତ୍ତୀ ସର୍କମଷ୍ଟାନ୍ସିଆଲ ଏଭିଡ଼େନ୍ସ, ସବୁ ଏଭିଡ଼େନ୍ସକୁ ପୋଲିସ ପୁରାପୁରି ଏପର୍ଯ୍ୟନ୍ତ ତର୍ଜମା କରିନାହିଁ କି କୌଣସି ଦିଗରୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଇନାହିଁ। ଆପଣ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଏ ଆନ୍ଦୋଳନ ଯେଉଁଭଳି ଭାବରେ ଆରମ୍ଭ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆସନ୍ତ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ, ଆଇନର ଦିଗ କ'ଣ ହେବାର ଥିଲା ଏ କେସ୍ରେ, ଯେତେବେଳେ 302 ଦଫା ଲାଗୁଛି, ସନ୍ଦେହ ଘରକୁ ଆସୁଛି, ଆଇନ ଆଇନ କ'ଣ କହୁଛି? ଆଇନ କଥା ହେଉଛି, ମୁଖ୍ୟ କଥା ହେଉଛି ମାହାଙ୍ଗାର ମର୍ଡ଼ର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆକ୍ୟୁଜ୍ ଯିଏକି ମର୍ଡ଼ର ହେଲା ଏବଂ ତାକୁ ମାରି ଦିଆଗଲା, ତାକୁ ପୁରାପୁରି ଏକାଠି ତର୍ଜମା କରିବାର ଥିଲା ଏବଂ ଦୁଇଟା କେସ୍କୁ ପୁରାପୁରି ଏଥିରେ ଇଙ୍ଗିତ ଅଛି ଯେ ତାଙ୍କର ସମ୍ପୃକ୍ତି ଅଛି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ମୁଦଲା ଭାବରେ ପଚାରି ନାହିଁ।